ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭସୀମା ଏକ୍ସପ୍ରେସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ମିନି ବ୍ଲଗ୍। ଆପଣମାନଙ୍କ ଠାରୁ ମୁଁ ଏତିକି ଖାଲି ଭଲ ପାଇବା ଚାହେଁ, ଆଉ କିଛି ବି ନୁହଁ। ମୁଁ ସକାଳୁ ଉଠି ଏତେ ସାରା କାମ କରି, ଗାଧେଇ, ଠାକୁର ପୂଜା କରି, ସବୁ କାମ ସାରିଲା ପରେ ଏ ଗୋଟେ ପିଲା ଶୋଇଛି, ଶୋଇଛି। ୟାର ନିଦ ଭାଙ୍ଗୁନି। ଅଳସେଇ ହେଇ ଗଡ଼ି ଶୋଇଛି। ଇଏ ହେଲା ମୋ ଝିଅ ଶୁଭ, ଆଉ ଇଏ ହେଲେ ଆମ ଘରର ଅତିଥି। ଏମାନେ ଆସିଛନ୍ତି ନୂଆ କରି। ଆମେ କେହି ବି ଜାଣିନାହୁଁ ବାପା ରାତିରେ କେଉଁଠୁ କଇଁଛ ଗୋଟେ ଧରି ଆଣି ରଖିଛନ୍ତି। ଆସନ୍ତୁ, ସେ ନାହାନ୍ତି, ମୁଁ ତାକୁ ନେଇକି ନାଳରେ ଛାଡ଼ିଦେବି। ଦେଖିବା, ଆସନ୍ତୁ। ଏଇଟା, ଏଇଟାକୁ ବାପା ଆଣି ରଖିଛନ୍ତି। ଇରେ ବାପରେ, ଇରେ ବାପରେ! ଆମେ ତାର ନଖ ଅଛି। ନଖ ଅଛି। ଆଉ ରଖିଦିଅନ୍ତୁ ଟିକେ। ଦୁଇ ଜଣ ବସି ଭୋଗ ଖାଉଛନ୍ତି। ଟିକେ ରୁହ। ମୁଁ ଗଲି କଇଁଚକୁ ପାଣିରେ ଛାଡ଼ିବା ପାଇଁ। ଏଇଠି ଗୋଟେ ପୋଲ ଅଛି ନା, ବାଉଁଶ ପୋଲ, ଏଇଠି ନେଇ ତାକୁ ଛାଡ଼ିଦେବି। ସେ ବହୁତ ଖୁସି, ଯିବା ପାଇଁ ବହୁତ ଖୁସି, ବହୁତ ଖୁସି। ଯା, ଏସ୍, କି ସୁନ୍ଦର ଭାବରେ ଚାଲିଗଲା ସେ। ସେ ଆଉ ନାହିଁ କୁଆଡ଼େ, ମାନେ କୁଆଡ଼େ ପଳେଇ ଗଲା। ମାମା। ଛାଡ଼ିଦେଲି ପରା ମାମା। ପଳେଇଗଲା। ତୁ ଖୁସି ନା ଦୁଃଖ? ଖୁସି। ବହୁତ ଖୁସି ସିଏ। ଚାଲ। ପଡ଼ିନ। ନା, ଚାଲ। ଆପଣମାନେ କୁହନ୍ତୁ, ସବୁ ଜୀବଙ୍କର ବଞ୍ଚିବାର ଅଧିକାର ଅଛି। ମୁଁ ଠିକ୍ କଲି କି ଭୁଲ କଲି ଜାଣିନି, କିନ୍ତୁ କୌଣସି ଜୀବକୁ ମାରିବା ମୋତେ, ମୋ ଦେହ ସହେନି, ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ ବାପା ଆଣି ଧରିକି ରଖିଥିଲେ, ମୁଁ ତାକୁ ଛାଡ଼ି ଦେଇ ଆସିଲି। ତାପରେ କ'ଣ ହେବ ଦେଖିବା। ଆଉ ଆପଣମାନେ କ'ଣ କରିଥାନ୍ତେ ଯଦି ଆପଣଙ୍କ ଆଖି ଆଗରେ ଏମିତି ହେଇଥାନ୍ତା? ଆପଣମାନେ କ'ଣ ସହିପାରିଥାନ୍ତେ? ମୁଁ ସହିପାରେନି, ସେଥିପାଇଁ ଛାଡ଼ି ଦେଇ ଆସିଲି। ଆଉ ଶେଷରେ ମୁଁ ଏତିକି କହୁଛି, ଆପଣମାନେ ମୋତେ ଟିକେ, ଏତିକି ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓ ବନେଇବି, ଆଗକୁ ଆହୁରି ଢେର ସାରା ଆପଣମାନଙ୍କ ସାଥିରେ କଥା ସେୟାର କରିବି। କିଛି ଖଟା, କିଛି ମିଠା, ବହୁତ କିଛି ସେୟାର କରିବି। ଭଲ ମନ୍ଦ, ମୋ ଜୀବନର କଥା, ସବୁ କିଛି। ଆପଣମାନେ ଆଜି କତିରୁ ମୋର ସବୁ କିଛି ହେଇଗଲେ ମୁଁ ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିପାରିବି। ଏତିକି ଆପଣମାନଙ୍କ ଠାରୁ ଟିକିଏ ଭଲ ପାଇବା ଆଶା କରୁଛି। ଆପଣମାନେ ଦେବେ ତ? ରହୁଛି, ନମସ୍କାର, ଜୟ ଜଗନ୍ନାଥ।